ସୋସିଆଲ ମିଡିଆରେ କରୋନା ଭାଇରସ ସମ୍ପର୍କିତ ମିଥ୍ୟା ଖବର ପ୍ରଚାର କରିବା ଅଭିଯୋଗରେ ଶୁକ୍ରବାର ଜଣକୁ ଗିରଫ କରିଛି ରାୟଗଡ଼ା ପୋଲିସ। ଅଭିଯୁକ୍ତ ଜଣକ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ନୂଆ ସାହିର ସତ୍ୟନାରାୟଣ ସାମଲ। ତେବେ ଗୁରୁବାର ଏକ ଖବରଦାତା ସମ୍ମିଳନୀରେ ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ଏହି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ସତ୍ୟନାରାୟଣ କିଛିଦିନ ହେବ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ରହିଆସୁଛନ୍ତି। କେରଳରୁ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ରାୟଗଡ଼ାକୁ ଆସିଛନ୍ତି ଏବଂ ତାଙ୍କୁ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ନେଇ ସେ ଫେସବୁକ୍ ଷ୍ଟାଟସ୍ରେ ପୋଷ୍ଟ କରିଥିଲେ। ତେବେ ପୋଲିସ ପୋଷ୍ଟ ସମ୍ପର୍କରେ ତଦନ୍ତ କରି ଘଟଣାରେ କୌଣସି ସତ୍ୟତା ନଥିବା ଜାଣିବା ପରେ ଅଭିଯୁକ୍ତକୁ ଗିରଫ କରିଥିଲା। ଏନେଇ ମୁନିଗୁଡ଼ା ଥାନାରେ କେସ୍ ନମ୍ବର 13/20ରେ ଏକ ମାମଲା ରୁଜୁ କରାଯାଇଛି। ସୋସିଆଲ ମିଡିଆରେ କରୋନା ସମ୍ପର୍କରେ ଏଭଳି କୌଣସି ମିଥ୍ୟା ତଥ୍ୟ ପୋଷ୍ଟ କରି ଲୋକଙ୍କୁ ଭୟଭୀତ ନ କରିବା ପାଇଁ ରାୟଗଡ଼ା ଏସ୍ପି ପରାମର୍ଶ ଦେଇଛନ୍ତି। କାଲି ଗୋଟେ ଜଣେ ସୋସିଆଲ ମିଡିଆରେ ଜଣେ ଭାଇରାଲ ହେଇଗଲା ଗୋଟେ ସେ ମେସେଜଟାକୁ, ଯେମିତି ଆମ ରାତି ସାରା ରାତି ପାଖାପାଖି 11:00-12:00 ଯାଏଁ ମଧ୍ୟ ମେଡ଼ିକାଲ ଟିମ୍ ପୁରା କସସ ରହିଲେ, କିନ୍ତୁ କେମିତି ସେମିତି କେହି ଲୋକ ପାଇଲେ ନାହିଁ। ଯେ ଗୋଟେ ମେସେଜ ଦେଲା କାଶୀପୁର ଜଣେ ଆକ୍ରାନ୍ତ ହେଇକି ଆମର କହାହେଲା ଯେ ତାଙ୍କୁ ରାୟଗଡ଼ା ମେଡ଼ିକାଲକୁ ନିଆଯାଇଛି, କିନ୍ତୁ ଏଇଟା ଗୋଟେ ଭୁଲ ଖବର। ମୁଁ ଆଜି ମଧ୍ୟ ଏସ୍ପି ସାଙ୍ଗେ କଥା ହେଇଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଯିଏ ଏମିତି ଗଲତ ଖବର କହିବ ନିଶ୍ଚିତ ଭାବରେ ଆକ୍ସନ ହେବ, କଡ଼ା କାରବାଇ ନିଶ୍ଚିତ ଭାବରେ ହେବ। ଆଜି ସକାଳେ ଗୋଟେ ଖବର ପାଇଲୁ ଆମେ, ଦ୍ୟାଟ୍ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ଯେଉଁଟାକି ରାୟଗଡ଼ାରେ ଗୋଟେ କେରଳରୁ ଯେଉଁ ଆସିଥିଲେ ତାକୁ କରୋନା ଭାଇରସ୍ ଇନଫେକ୍ସନ୍ ହେଇଛି, ସେ DHH ରାୟଗଡ଼ାର ସେ ଅଲରେଡ଼ି ଆଡ଼ମିଟ୍ ହେଇଛି, ଏମିତି ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା। ତାକୁ ତା ଶୁଣିଲା ପରେ ଆମେ ଭେରିଫାଇ କଲା ପରେ ଆମକୁ ଜାଣିଲେ ସେ କମ୍ପ୍ଲିଟ୍ ଫେକ୍ ନ୍ୟୁଜ୍ ହେଇଛି। ସୋ ଫେକ୍ ନ୍ୟୁଜ୍କୁ ନେଇକି ମୁନିଗୁଡ଼ା ପୋଲିସ୍ ଷ୍ଟେସନ୍ରେ ଆମେ କେସ୍ କରିଛି। ସେ ଫେକ୍ ନ୍ୟୁଜ୍ ସ୍ପ୍ରେଡ଼୍ କରିଛି ଯେଉଁ ପିଲା ସତ୍ୟନାରାୟଣ ସମାଲ ଆଲିଆସ୍ ଦୀପୁ ସମାଲ, ସେ ଆମ୍ବଦଲା ଥାନା ଏରିଆରେ ରହିବା ଲୋକ, ତାକୁ ଆମେ ଗିରଫ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV ଓଡ଼ିଆ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9:00 କେବଳ DTV ଓଡ଼ିଆରେ।